नमस्कार जय जगन्नाथ वेलकम टू माय ब्लॉग। तो बर्तमान समय जाइए खाइबा समय 4टा तो आम पिला माने खाया पूर्व गोटे जगह जी कोड़ी खायापी कोड़ी कोड़ी खाई एमती सेमती गाड़ी नु देखी नि कौ गाड़ी जी कोड़ी खायापी आम से गाड़ी कितना तेल भी पकड़ा पड़े आप देखी नि R15 केते लीटर तेल पकई कोड़ी खाई जा कह ना तो अधारू सरीज पुणी आमको ठेलू आज आम पिला दी जन सर्ट हो जाए से सुजित भी आज जाए ता दुकान आम सहित आज क्रिकेट भी खेली बस सुजित भरतर ये रथ ये भरत रथर राम आज जीव ये हूँ राम भरत आज ड्यूटी अच्छी बाहन को छाड़ी दे राम पाखे ये भी जीव ये मो गाड़ी आ तापस जीव हेलो गाइस बर्तमान आस बाहर जा कोड़ी खावाई ये मो पुत्र मो गाड़ी चलेब कौ पड़े जी जंगल रोड आम ये जंगल रोड आज जीवु आसला पर आम खेल आरंभ हो देख गाड़ी लोगटा देखी नि राहो तापस जीवन कि तापस जीवन कोड़ी दीटा खाई आसु आम आमर ये गोटे आसला तापस से आगे साढ़े गल चलो देखी पुत्र आम जंगल रोड रे बाहर गलु देखी बस स्लीप कर पारे पाख लगे आसवा दरकार ये कोड़ी अच्छी R15 रे किए कोड़ी खाई जाइए कमेंट करिए ला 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 जा कोड़ी खाई आसला पुणी खेलवा खेलटा टे मांदा हो कारण आमर दीटा हिटलर आज कमी जाइछंती हार्ड हिटर बाबू सागर आउ ब्रांड विशु से आमर ए ब्रांड तैयारी होतला किंतु आज तार ड्यूटी को पड़ेगा पुणी जाए 6 मास कि 8 मास पर देखा केउं भली रोड रे आमर R15 जाऊँ देखी नि आम 3 जन चलू देखे तापस आ मु साइड लगे साइड लगे
ଗଛ ପାଖରେ ପହଞ୍ଚି ଯାଉ ତାପରେ ବ୍ଲକ୍ ଜାରି ରହିବ। ପାଖାପାଖି ପହଞ୍ଚି ଆସିଲୁଣି ମନ୍ଦିରରେ। ଆମେ ଫାଇନାଲି ପହଞ୍ଚି ଆସିଛୁ ଆମ କୋଳି ଗଛ ପାଖାପାଖି। ତ ଏଇ ରୋଡ଼ର ଆଗରୁ ରହିଛି ଆମର ଅଲେଖ ମହିମା ମଠ। ତ ଗାଡ଼ି ଏଠି ଷ୍ଟାଣ୍ଡରେ ଲାଗିଗଲା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଅଲେଖ ମହିମା ମଠଟି। ଏବେ ଆମେ କୋଳି ଗଛ ପାଖକୁ ଯିବା ହାରି, ଦେଖିବା କେତେ କ'ଣ କୋଳି ଆସିଛି। ମୁଁ ତ ଜାଣିନି, କିନ୍ତୁ ଫାଷ୍ଟ ଟାଇମ୍ ମୁଁ ଆସିଛି ଏମାନଙ୍କ ସହିତ। देखो ना गाइस हाँ कोଳି ପାଚିଛି ନା ହଁ ଲଙ୍କା ଲୁଣ ମଧ୍ୟ ଏଠି ଛାଡ଼ିକି ଯାଇଥିଲା ଆମ ପିଲା। ଓ ମାଇ ଗଡ୍, ପିଲା ଦିଟା ଦେଖନ୍ତୁ ଗଛରେ କେମିତି ଚଢ଼ିଛନ୍ତି। ଚଢ଼ିକି ଟିକେ ଡାଳ ହେଲା ଆମେ ବି ଖାଇବୁ। ରେଡି ଏ ବାବାରେ ଦେଖନ୍ତୁ ରାଜା କେତେ କେତେ କୋଳି बादल देखिए उनके पापा मोड़ कर बाइक थे बादल ଲଗାଇ ଦିଅ। अरे जो उड़ीसा जो 12 मठ जो रांधी रास्ता रे तक बाइक रा तो कोले अगटे खाली 15 नंबर माने हम दो तीन थोड़ा आइलो खाइबे ସୁଜି ରେ ଖାଇକି ଅଧା କୋଳି ସଫା କରିସାରିଲାଣି। ଆମକୁ ସରି ଆସିଲା ବେଳକୁ ଡାକିଛନ୍ତି। କାହିଁନା ମତେ ବିକାଶ କଲା କାଉ କହିବନି ବୋଲି ହଁ ନାଇଁ ମୁଁ କହିଲେ ସେ କଣ୍ଟାକ୍ଟ କଲା କହିଲେ ଆଉडी ପାଚିଲା ଆମ ପିଲା ପୁଟାଉ ଦିନେ ଡାକିବା ବ୍ଲଗ କରି କରି ଆସିବା ତ ତୁ କହିଥିଲା ମୁଁ କହିଥିଲି ଯାହାଲେ ତୁ ଆଇଥିଲା ଯାହାଲେ କଥା କହିଲା ମିଠା ମୋ କଥା ମୁଁ 2 ଦିନ ଆଇଥିଲି ସୁଜି 3 ଦିନ ଆଇଛି ମୁଁ ତ ଆଉ ଦିନ ଆଣି ନା ମୁଁ ଦିନେ ବୁବୁନକୁ ଧନ ଆଇଥିଲି ବୁବୁନ କହିଲା ଲୁଣ ଲଙ୍କା ଏ କୋଳି ଦେଖନ୍ତୁ ମୋ ପୁତୁରା ଭାଜି ଗଛର ପାଦ ଯେ ଏପଟା ଶୁଣ ଯେତିକି କୋଳି ପଡ଼ିଛି ଢେରେ ଆଗୁ ତୁ ନାଲି ଖାଇବ ନା ଆଉ କେତେ ଖାଇବ ବିକି ତୁ ଦେଖ ହାରିଗଲି ଆଜ୍ଞା ଦେଖୁ ବିକି ମିଆଉ ଗପ ଗପ ଏ ବାବା ଗଳି ପଇଲା କାର ଗୋଟେ ନଜର ଥିଲା ତୋର କି କ୍ୟାମେରାମ୍ୟାନ ମୁଁ କୋଳି ଖାଇଲା ବେଳେ ଆଖି ପକଉଛି। ଏତେ କୋଳି ଅଛି ଖାଉନୁ। ମୋ କୋଳିଟା ଆଖି ପକଉଛି, ମୁଁ ଖାଇଲା ବେଳକୁ ଗଳି ପଡୁଛି। କିଏ ଏଇ ବିକାଶ କୋଳି ଉପରେ ନଜର ରାଜା ଆଉ ଗୋଟେ ନୂଆ ପିଲାଟା ଆଇଲା ଦେଖିଲି ସେପଟେ ଆଉ ଗୋଟେ ନୂଆ ପିଲାଟା ଆଉଛି ତାପସ ଝୁଙ୍କି ଏଇଟା ରାଜା
ବର୍ତ୍ତମାନ କୋଳି ଖିଆ ଚାଲିଛି। କୋଳି ସବୁ କେମିତି ପାଚିଛି। ଆସ ଦେଖିବ ଆସ ଗୋଟେ ଭଲ ଜିନିଷ ଦେଖେଇଦିଅ। ଆଉ ସେଇଟା କେମିତି ଦିଶୁଛି କୋଉଟା ଏଇଟା ଭଲ ଦେଖିଦ देखो ना गाइस ଏଇଟା किरा किरा এটা কিন্তু দিশୁଛି ओके जानी ଭଲ ଦିଶୁଛି ବିକାଶ ଇଏ କାଲି ଯାଇଥିଲା ରାତି 2:30 ଆগে ଦୀପ ଜଳୁଥିଲା मन दुख नाही तार पुत्रे कन्या पाइले आज ଗଲା କାଲି ଯୋଉ ଦୀପ ଜାଳିଥିଲୁ କଣ ପାଇଲୁ ରେ पाटन रो उडाना रे आरो ଟିକେ ଖାଇସାର ମୁଁ କହିଛି ନେଇକି ପଳମ ଯାଇବ ହାଁ ମୁଁ କାଲି ଦୀପ ଜଳିଲା ମୋ ସାଇଡରେ ମୁଁ ଦେଖିଲି ଗୋଟେ ଦଙ୍ଗା ଟୁକି क्या बोला तूने तेरी ମନ୍ଦିରରେ ଯାଇକି ହିଷ୍ଟ୍ରିଆ କାମ କରିଛି ଇଏ ବି ଯାଇଥିଲା ପୁତୁରେ କାଲି ଦୀପ ଜାଳି ଯାଇଥିଲା ମୁଁ ଦେଖିଛି ତମ ଷ୍ଟୋରି ହଁ କଣ ଯୋଉ ଦୀପ ଜାଲ କଣ କଣ ଥିଲା ତମ ମନରେ ଠାକୁରଙ୍କୁ ଡାକିଲ କୁହ କୁହ ଶୀଘ୍ର ମୁଁ ଠାକୁରଙ୍କୁ ଏଇଆ ଡାକିଲି ଯେ ମୁଁ ଭବିଷ୍ୟତରେ ଗୋଟେ ଆଗକୁ 10ଟା କୁକୁର ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହେବି ଆମ ପରିବାର ଘଟ ଗୋଟେ ମାନେ ବର୍ତ୍ତମାନ ଖରାପ ଅଛୁ ତ ବର୍ତ୍ତମାନ ଖରାପ ଅଛୁ ଖରାପ ନାହିଁ ଭଲ ଅଛି ଆଉ ଟିକେ ଭଲ ହେବି ଆଉ ଟିକେ ଭଲ ଏଇଆ ଠାକୁରଙ୍କୁ ଡାକିଲି ହଁ ଠିକ ଦୁନିଆ ଜାତୀୟ ଲୋକ ନା ମୁଁ ସେମିତି ଜମା କରିନି ମୋ କୋଳି ଖାଇବା ସରିଗଲା ଆମେ ପୁଣି ଏବେ ବାହାରି ଯିବୁ ବୋଲେ ଗ୍ରାଉଣ୍ଡରେ ଖେଳ ହବ ଆମର ଏଇ କୋଳିଟା ଦେରେ ଗୋଟିଏ ଦେରେ ଏଇ କୋଳିଟା ଦେରେ ମୋ ପକେଟରେ ଦେଇଦେ ମୋ ପକେଟରେ ନା ସେଟା ଭଲ ନାହିଁ ଦେନି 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 ଆଉ ଦେନି ଭଲ ନାହିଁ ଚାଲ ଯିବା ଏଇଟା ହଉଛି ଆପୁଲ ଭେରି କୋଳିଟା ଆପୁଲ ଭେରି ଆପୁଲ ଭେରି ଆମ ଛୋଟ ପିଲା ଗୁଡ଼ା ସବୁ ବ୍ୟାଟ୍ ନେଇକି ଆସିଥିବେ ଆରି ଆମେ ତାଙ୍କୁ କହିଦେଇକି ଆସିଲୁ ଯେ ତମେ ବ୍ୟାଟ୍ ଧରିକି ଆସ ଆମେ ଟିକେ ସେଇଠୁ ଆସିଲେ ଖେଳିବା ଓଡ଼ିଶା ଭିତରେ ଯିବା ବାବା ସେ ଟିକେ ଟିକେ ହିଷ୍ଟ୍ରି ଅଛି ଆଉ ବେଶୀ ନାହିଁ ଇଏ ଆମ ତାପସ ଇଏ ମୋ ଗାଡ଼ି ଏଇଠି R15 ବି ଆସୁଛି କୋଳି ଖାଇବା ପାଇଁ ହଁ ଇଏ ଦେଖି ସହିପାରିଲାନି ଏଇ ଗାଡ଼ିକୁ ହେ ପଛ ଗାଡ଼ିକୁ ପୁରା ତମେ ଯଦି ଯିବ ଆରେ ଛୋଟରା ମୁଁ ମହାରଥୀ ହାତୀ ମୁଁ କ'ଣ ଯିବିନି ଇଏ ମଧ୍ୟ ପଳେଇ ଆସିଲା ଗାଁ ଭିତରେ ଯିବା ହଉ ଫାଇନାଲ ଏବେ ନା ଚାଲ ବାହାରି ଯିବା ମୁଁ ଜାଣିଛି ତମେ ଚଉପଟେ ଯିବ ମୋର କ'ଣ ଯାଉଛି ମୁଁ ତ ଭିଡ଼ିଓ ଗଲା R15 ଟିକେ ଥକିଗଲା ସେଥିପାଇଁ ତାକୁ ଠେଲିକି ଷ୍ଟାର୍ଟ କରାହେଉଛି ସୁଜି ଆମ ଲକ୍ଷ୍ମଣ ଠେଲି ଆମ ରାମ ଠେଲି ଗାଡ଼ି ଗଲେ ଆସ ମୋ ଗାଡ଼ି ନେଇକି ଆମ ଗାଡ଼ି ଆଣେ चलो ना आम पिला सब बाहरी गले
ଟିକେ ଅଲଗା ନିଆରା ଲାଗୁଛି। ସାଙ୍ଗସାଥି ଖେଳା ବୁଲା ଲଗା ତାଙ୍କ ଗାଡ଼ି ପଛକୁ ପୁରା। से पोला पूरी प्राय चाकरा भाई देखो ये आंब गसर केते बौल आसी आंब बौल जी आसी जब आंब आस डाल भांगी आम गोटे सर्टकट रोड जाऊँ सीधा सड़क पहुँची जाम ग्राउंड रे बहुत सर्टकट काजुआड़ी देके जाऊँ ये ब्लॉग रे आमर जो दीटा पिला आज पलैं देखिले देहरु ब्लड पूरा गरम हो सी थिबा भितर ये भिडियोटी आसी नथिला ये काम हो नथिला तो ना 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 la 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 हम बिजु भाई फार्म हाउस पाखापाखि हो गलु फाइना फार्म हाउस पहुँची गलु देखु फार्म हाउस के बगीचा बगीचा चलती ये आम सुभाष साहूर नड़ा से छतु चाष कर देखो केते नड़ा से थाक मारिक रखी सुभाष साहू फाइनाली आम आसी आम ग्राउंड रे पहुँची गलु फाइनाली आम आसी पहुँची गला ग्राउंड रे खेल जारी रही नेक्स्ट ब्लॉग देखा जय जगन्नाथ।